ନିଜ ସ୍ତ୍ରୀକୁ ସନ୍ଦେହ କରି ଘରୁ ବିଦା କଲା ସ୍ୱାମୀ। ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଆଁ ଗ୍ରାମର କଥା। ସ୍ୱାମୀ ଅମୂଲ୍ୟ ମଳିକ ନିଜ ସ୍ତ୍ରୀକୁ ପରପୁରୁଷ ସହିତ ସମ୍ପର୍କ ରଖିଥିବାର ସନ୍ଦେହ କରି ନିଜ ସ୍ତ୍ରୀ ତପଇ ମଳିକକୁ ଘରୁ ବାହାର କରିଦେଇଛନ୍ତି। ତପଇ ମଳିକଙ୍କ କହିବା କଥା, ଆମ ବାହାଘରକୁ 18 ବର୍ଷ ହେଲାଣି, ମୋ ଝିଅ ମଧ୍ୟ ବାହା ହୋଇ ସେ ତା ଶାଶୁଘରକୁ ଗଲାଣି, ତାପରେ ବି ମୋତେ ମୋ ସ୍ୱାମୀ ସନ୍ଦେହ କରି ବହୁତ ମାଡ଼ ମାରିବା ସହିତ ନାନା ପ୍ରକାର ଅକଥନୀୟ ଗାଳି ଦେଇ ମୋ ଦେହରୁ ସୁନା ରୂପା ମୋଠୁ ଛଡ଼େଇ ନେଇ ମୋତେ ଘରୁ ତଡ଼ି ଦେଇଛନ୍ତି। ମୁଁ ଏବେ ମାଡ଼ ଆଉ ଗାଳି ଭୟରେ ମୋ ବାପ ଘରେ ରହୁଛି, ତାପରେ ବି ମୋତେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ମୋ ଜୀବନକୁ ବିପଦ ଥିବାରୁ ମୁଁ ଆସି ବାସୁଦେବପୁର ଥାନାରେ ଗୋଟିଏ ଲିଖିତ ଅଭିଯୋଗ କରିଛି। ଏହି ଅଭିଯୋଗ ଦେଲା ପରେ ମଧ୍ୟ ଥାନା ଅଧିକାରୀ କିଛି ପଦକ୍ଷେପ ନେଉନଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ବାସୁଦେବପୁର ଥାନା ଅଧିକାରୀ କହିଛନ୍ତି ଘଟଣା ତଦନ୍ତ ଚାଲିଛି ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସ୍ଥାନୀୟ ସୁଦର୍ଶନପୁର ସରପଞ୍ଚ ଏହି ଘଟଣା ବାବଦରେ ଆଗରୁ ଅବଗତ ଅଛନ୍ତି ବୋଲି କହିବା ସହିତ ପୋଲିସ ଘଟଣାର ଠିକ୍ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବ ବୋଲି ସେ ମତ ଦେଇଛନ୍ତି। ସାର୍, ମୁଁ ତ ପଇ ମଲିକି କ'ଣ ଘଟୁଛି ଆପଣଙ୍କ? ମୋ ସ୍ୱାମୀ ମୋତେ ମାରିଛି, ମୋ ସ୍ୱାମୀ ମୋତେ ମାରିକି ଘରୁ କାଟିଛି। ମାସେ ହେଲା ମୁଁ କେସ୍ କରିଥିଲି ସାର୍, ସାର୍ଙ୍କୁ ପାଖରେ ଦେଇଥିଲି, ସେ ସାର୍ କିଛି ବୁଝୁନାହାନ୍ତି, ବୁଝିଲେନି ମୁଁ କହିଛି, ସେ ସାର୍ କିଛି ବୁଝିଲେନି। ପୁଣି କାଲି ମୋ ଖୁଡ଼ି ଶାଶୁ, ମୋ ଖୁଡ଼ା ଶୁର, ମୋ ଯା ଆଉ ସେ ମୋ ଯା ତିନିଟା ମୁଦି, ମୋ ଖୁଡ଼ା ଶୁର ନା ପୁରିଆ ମଲ୍ଲିକ, ତାଙ୍କ ସ୍ତ୍ରୀ ନା ବୁଦ୍ଧି ମଲ୍ଲିକ, ତାଙ୍କ ବୋଉ ନା ନନ୍ଦିନୀ ମଲ୍ଲିକ, ଆଉ ଜଣଙ୍କ ନାଁ ହେଉଛି ବାପ ମଲ୍ଲିକ, ଆଉ ଜଣଙ୍କ ନାଁ ସୁକାନ୍ତି ମଲ୍ଲିକ। ଏଇମାନେ ମୋତେ କାଲି ରାତି ଗୋଟେ ବେଳେ ମାରିଛନ୍ତି, ମାରିକିରି ମୋତେ କାଢ଼ି ଦେଇଛନ୍ତି। ମୁଁ କାହା ଆଶ୍ରୟ ନେଇକି ରହିନି, ମୁଁ ଘରୁ ପଳେଇ ଆସିଛି। ଘରୁ ପଳେଇ ଆସିକିରି ପଳେଇ ଆସିଲା ପରେ ମୋତେ ଜଣେ ଅଟକେଇଲା ହାଟି ତା ସାହିର ଶୈରାକୁ, କୁଆଡ଼େ ଯାଉଛି ମୁଁ ଥାନାକୁ ଯାଉଛି କେସ୍ କରିବା ପାଇଁ, ବୋଲେ ତୁ ଆଜି ରାତିରେ ଯା ନା ରହିଯା, ସକାଳେ ଯିବ। ମୁଁ ସକାଳେ ଆସି ଜଣେଇଲାକୁ ଏଠି କିଛି ଥାନାବାଲା ବୁଝୁନାହାନ୍ତି, ସରପଞ୍ଚ ବି ବୁଝୁନାହିଁ, ସେ ଚନ୍ଦ୍ରା ଆମର ଏଠି ସ୍ୱାମ ପଞ୍ଚାୟତ, ସେ ସରପଞ୍ଚ ଚନ୍ଦ୍ରା ବି ବୁଝୁନାହିଁ, ପଞ୍ଚାନନ୍ଦ ବି ବୁଝୁନାହିଁ, ସେମାନେ କିଛି ବୁଝୁନାହାନ୍ତି, ମୁଁ କ'ଣ କରିବି? ମୁଁ କେସ୍ କରିବି ତାଙ୍କ ନାଁରେ। ମୁଁ ଆଗରୁ ମୋ ସ୍ୱାମୀ ନାଁ ଦେଇଛି ମାସେ ହେଲା, ତାପରେ ଏବେ ଦେଇଛି ମୋ ଖୁଡ଼ା ଶୁର, ମୋ ଖୁଡ଼ି ଶାଶୁ, ମୋ ଯା ତିନିଟା, ତାଙ୍କ ନାଁ ତ କହିନି, ଜଣଙ୍କ ନାଁ ମୋ ଖୁଡ଼ା ଶୁର ନାଁ ହେଉଛି। ଆପଣଙ୍କ ସ୍ୱାମୀ ବର୍ତ୍ତମାନ ଗାଁରେ ଅଛନ୍ତି ନା ବିଦେଶରେ ଅଛନ୍ତି? ସେ ଗାଁରେ ଅଛନ୍ତି, ଗାଁରେ ଥାଇକି ତାଙ୍କୁ ଲଗେଇ ଦେଉଛନ୍ତି ମାରିବାକୁ। ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ? ମୁଁ କେସ୍ କରିମି, ସେ କେସ୍ କରିମି ଯଦି ସେ ପୁରିଆ ନାଁର କରିମି, ଆଉ ବୁଦ୍ଧି ନାଁର, ଆଉ ନନ୍ଦିନୀ ପାକ, ଆଉ ସୁକାନ୍ତି ନାଁର। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।